ଟେଷ୍ଟରେ ପୁରା ସୁପର ଆଉ ଲୁକ୍ ତ ପୁରା ଲାଜବାବ। ଆପଣ ଦେଖିକି ତ ଜାଣିପାରୁଥିବେ। ନିହାତି ଗୋଟେ କମେଣ୍ଟ ଦେବେ କେମିତି ଦେଖାଯାଉଛି। ତାର ଲୁକ୍ଟା ବହୁତ ହି ସୁନ୍ଦର। ମାନେ କୌଣସି କଲର୍ ଆଡ଼୍ ହେଇନି, କିଛି ଆଡ଼୍ ହେଇନି। ବହୁତ ହି ଟେଷ୍ଟି ଆଉ ପୁରା ଡେଲିସିୟସ୍ ମଟନ୍। ଆପଣ ତ ବହୁତ ପ୍ରକାର ଟ୍ରାଏ କରିଥିବେ, ମୁଁ ବି ବହୁତ ପ୍ରକାର ମାନେ ଟ୍ରାଏ କରିଥିଲି, ପୋଷ୍ଟ ବି କରିଛି। କିନ୍ତୁ ମାନେ ଏଇ ଯେଉଁ ଟ୍ରିକ୍ରେ ମୁଁ କରିଛି, ବହୁତ ହି ଟେଷ୍ଟି। ମାନେ ଆପଣ ନ କଲା ଯାଏଁ ବିଶ୍ୱାସ କରିବେନି। ତ ଭିଡ଼ିଓଟି ପୁରା ଦେଖିଲେ ସବୁ ଟ୍ରିକ୍ ଫଲୋ କରିବେ। ଚାଲନ୍ତୁ, କେମିତି କ'ଣ ପ୍ରସ୍ତୁତ କରିଛି ମୁଁ ଆପଣଙ୍କୁ ସେୟାର କରିବି। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସସ୍ମିତା। ମୁଁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ସସ୍ମିତା ସ୍କୁଲ ଲାଇଫ୍କୁ। ତ ମାନେ ପ୍ରଥମେ ତ ତାର ପ୍ରୋସେସ୍ ସେମ୍ ଥାଏ, ମୁଁ ସେୟାର କରିଛି ବହୁତ ଥର। ତ ତେଲରେ ଗୋଟା ମସଲା, ତେଜପତ୍ର, ପିଆଜ ପକାଇଦେବେ। ତା ପିଆଜ ଟିକେ ଭାଜି ହେଇସିଲା ବେଳକୁ ଡାଇରେକ୍ଟ ମଟନ୍ ମ୍ୟାରିନେଟ୍ କରିକି ଖାଲି ହଳଦୀ, ସୋରିଷ ତେଲ ମୁଁ ରଖିଦେଇଥିଲି, ତ ଧୋଇକି ରଖିଦେଇଥିଲି, ତାକୁ ପକାଇଦେବେ। ମଟନ୍କୁ ପକାଇଦେବେ ଡାଇରେକ୍ଟ ମସଲା ନ ଦେଇକି। ତାପରେ ତାକୁ ଘୋଡ଼େଇ ଘୋଡ଼େଇକି ପୁରା ମାନେ ମିଡ଼ିୟମ୍ ଆଞ୍ଚରେ ଗୋଳେଇ ଗୋଳେଇକି ଘୋଡ଼ଉଥିବେ। ବାର ବାର ଘୋଡ଼େଇକି ତାକୁ ଗୋଳେଇବାକୁ ପଡ଼ିବ। ତ ମଟନ୍ ତ ଆମେ ପ୍ରେସର୍ ଦେଇନାହାନ୍ତି, ତାକୁ କଢ଼ାରେ ହିଁ ମାନେ ଡିସ୍ରେ ଯାହା ଦ୍ୱାରା କରିବେ, ଡାଇରେକ୍ଟ କରିବାକୁ ପଡ଼ିବ। ତ ତାକୁ ଘୋଡ଼େଇ ଘୋଡ଼େଇକି କେମିତି କଷୁଥିବେ, ତାର ମଟନ୍ର ଯେଉଁ ତାର ମାନେ ପାଣିଟା ଥାଏ, ପାଣି ଅଂଶଟା, ସେଇଟା ମରିଲା ଯାଏ ତାକୁ ଏମିତି କରୁଥିବେ। ତାପରେ ଟିକେ ପାଣି ମରିଗଲା ପରେ ସେଇଥିରେ ଅଦା ରସୁଣର ପେଷ୍ଟ ଆଉ ଆମର ବେସିକ୍ ମସଲା ଗୁଡ଼ାକ, ହଳଦୀ, ଲଙ୍କା ଆଉ ଲୁଣ ସବୁ ପକାଇକି ତାକୁ ପୁଣି ଘୋଡ଼େଇ ଘୋଡ଼େଇକି ପୁରା କଷିବେ। ଆପଣ ଯେତେ ଥର ସିମ୍ରେ କଷୁଥିବେ, ଦେଖିପାରୁଥିବେ ତା କଲର୍ କେମିତି ଆପେ ଆପେ ମାନେ ଆସୁଛି। ବିଶେଷ କିଛି ଝିନଝଟ ନାହିଁ, ତାକୁ ଖାଲି ଘୋଡ଼ଉଥିବେ ଆଉ ମାନେ ଗୋଳଉଥିବେ। ତ ତା ଦେହରେ ଆମର ମାନେ ମଟନ୍ 60-70% ହେଇ ଆସିଲା ବେଳକୁ ଆଳୁ ମୁଁ ଭାଜିକି ରଖିନଥିଲି। ଆପଣ ଚାହିଁଲେ ଭାଜିକି ରଖିଲେ ଲାଷ୍ଟକୁ ପକାଇବେ। ମୁଁ ଭାଜି ନଥିଲି ଯେହେତୁ, 60% ପରେ ହେଇଗଲା ବେଳକୁ ମୁଁ ଆଳୁ ତା ଦେହରେ ଆଡ଼୍ କରିଦେଇଥିଲି। ତା ଦେହରେ ଆଳୁକୁ ବି ସେମିତି ଘୋଡ଼େଇକି କେବଳ କଷୁଥିବେ, ଆଉ କୌଣସି କାମ ନାହିଁ ୟା ଦେହରେ। ତ ମାନେ ଅଦା ରସୁଣ ମସଲାଟା ପଛରେ ଦେବେ, ତା ଦେହରେ ଘୋଡ଼ଉଥିବେ, କଷୁଥିବେ, ଏତିକି ହିଁ ଟ୍ରିକ୍ ଫଲୋ କରିବେ। ଯେତେବେଳେ ମାନେ ପୁରା ସିମ୍ରେ କଷୁଥିବେ, ଆପଣ ଆପେ ଆପେ ଦେଖିବେ କଲର୍ କେମିତି ତା'ର ମାନେ ଏନହାନ୍ସ ହେଉଛି। ତ ବହୁତ ହି ଟେଷ୍ଟି ଆଉ ଟେଷ୍ଟ ବି ପୁରା ମାନେ ଅଲଗା ପ୍ରକାର ଆର। ଯେକୌଣସି ମଟନ୍ ରେସିପି କରିଥିବେ ଆପଣ, ଏଇ ଟାଇପ୍ର ଥରେ କରିବେ, ବହୁତ ହି ବଢ଼ିଆ ଟେଷ୍ଟ ଥିଲା। ଆଉ ତାପରେ ପୁରା କଷି ହେଇ ଆସିଲା ବେଳକୁ ଏଇ ଟମାଟୋ ଛୋଟ ଛୋଟ ପିସ୍ କରି ମୁଁ କାଟିକି ରଖିଥିଲି। ଭିଡ଼ିଓ ମାଧ୍ୟମରେ ସବୁ ଦେଖିଦେଇଛି, ମୁଁ କହିଦେଇଛି, ଯେଉଁଟା ମେନ୍ ଟ୍ରିକ୍ ତାର କହିଦେଇଛି। ଆମର ତ ନର୍ମାଲ୍ ପ୍ରୋସେସ୍ ଯାହା ସବୁ ସେଇଟା ସେମିତି ହୁଏ। ତାର ମସଲାଟା ଯେଉଁ ପଛରେ ପଡ଼ିବ, ମୁଁ ସେଇଠି କହିଦେଇଛି ଆପଣଙ୍କୁ, ଏଇ ଟାଇପ୍ର ହିଁ କରିବେ। ତ ଟମାଟୋ ଛୋଟ ଛୋଟ କରି କାଟିକି ତା ଦେହରେ ପକାଇଦେବେ। 90% ହେଇଗଲା ବେଳକୁ ଟମାଟୋ ପିସ୍ ଗୁଡ଼ା ପକାଇ ଦେଇଥିବେ ତା ଦେହରେ, ସେ କଷି ହେଇଯିବ ପୁରା। ଦେଖିପାରୁଥିବେ କଲର୍ ତାର ପୁରା ଆସିଯାଇଛି, ତେଲ ବି ଛାଡ଼ି ଯାଇଛି, ମସଲା କଷି ହେଇଯାଇଛି। ଆପଣ ସ୍ମେଲ୍ ଜାଣିପାରୁଥିବେ ଆପେ ରୋଷେଇ କଲାବେଳେ। ଯେତିକି ଆପଣ ଗ୍ରେଭି ଦରକାର ପାଣି ଦେଇଦେବେ, ନହେଲେ କଷା ବି ଏମିତି ଖାଇପାରିବେ ରୁଟି ପରଟାରେ। ତ ତାପରେ ଲାଷ୍ଟକୁ ମିଟ୍ ମସଲା, ଗରମ ମସଲା, ଧନିଆ ପତ୍ର ଥିଲେ ଆଡ଼୍ କରିଦେବେ। ବହୁତ ହି ଟେଷ୍ଟି, ଥରେ ଟ୍ରାଏ କରିବେ। ଆଉ ରେସିପିଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ, ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।